ଜୀବନ ଏକ ଅଭିନୟ। ଜନମଠାରୁ ମରଣ ପର୍ଯ୍ୟନ୍ତ ଆମେ ଅଭିନୟ କରିଚାଲୁ। ଏ ଚଲା ବାଟରେ କେତେ ଯେ ଲୋକ ଭେଟ ହୁଅନ୍ତି, ତା'ପରେ ଆଉ ତା'ପରେ ଆମ ଜୀବନର ସ୍ମୃତି ବହିରେ ଫର୍ଦ୍ଦ ପରେ ଫର୍ଦ୍ଦ ଯୋଡ଼ି ହୋଇଯାଏ। ଆଉ ଯେକୌଣସି ମୁହୂର୍ତ୍ତରେ ଆପେ ଆପେ ଓଲଟିଯାଏ ସେଇ ସ୍ମୃତିର ଫର୍ଦ୍ଦ। ଆଖି ଆଗରେ ନାଚି ଉଠେ ସେଇ ସବୁ ଅଭୁଲା ଦିନଗୁଡ଼ିକ। ସ୍ମୃତିକୁ ଛାଡ଼ି ଜୀବନ ଜିଇଁବାର କଳ୍ପନା କରାଯାଇପାରେନା। ଏ ଜୀବନ ଏକ ସ୍ମୃତି, ଆଉ ସ୍ମୃତି ହିଁ ଜୀବନ। ସତରେ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେଇ ସବୁ ସ୍ମୃତି। ସ୍ମୃତିରେ ସ୍ମୃତି, ସ୍ମୃତି ସ୍ମୃତିରେ ଆମ ଗୁରୁଜୀ ଗୁରୁମାଙ୍କର ସ୍ମୃତିର କିଛି ଫର୍ଦ୍ଦ। ଏହା ହେଉଛି 49ତମ ଜାତୀୟ ରାଜପଥ। ଏହା କଡ଼ରେ ଛିଡ଼ା ହୋଇଛି ଭୀଷ୍ମଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଗମରା। ଏହା ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକ ଅନ୍ତର୍ଗତ ପୋଖରା ସାଲେର ବାଗମରାଠାରେ ଅବସ୍ଥିତ। ଉଚ୍ଚକୋଟୀର ଶିକ୍ଷାଦାନ ସହ ବିଭିନ୍ନ ସହଶୈକ୍ଷିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସ୍କୁଲର ସୁନାମ ରହିଛି। ଆଜି ଥିଲା 2019 ମସିହା ଏପ୍ରିଲ 12 ତାରିଖ। ବିଦ୍ୟାଳୟର ଗୋଟିଏ କୋଠରୀରେ ସମ୍ମିଳିତ ହୋଇଥିଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ସ୍କୁଲ କଲେଜର ପୂର୍ବତନ ଓ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ, ନୂଆ ଓ ପୁରୁଣା ଛାତ୍ରଛାତ୍ରୀ। ଆଜି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀପତି ପଟେଲଙ୍କୁ ବିଦାୟ ସମ୍ବର୍ଦ୍ଧନା ଉପଲକ୍ଷେ ବର୍ତ୍ତମାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲାଲବିହାରୀ ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଇଥିଲା ସମ୍ବର୍ଦ୍ଧନା ସଭା। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ପଟେଲ, ନିତାଇ ସୁନ୍ଦର ନାୟକ, ସ୍ଥାନୀୟ ଡି.ପି.ଏ. କଲେଜ ବାଗମରାର ଅଧ୍ୟାପକ ମଧୁସୂଦନ ବଳବନ୍ତ ରାୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସରପଞ୍ଚ କୁନ୍ତଳା ନାୟକ, କୁବେର ନାୟକ, ସୁରେନ୍ଦ୍ର ନାୟକ, ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀପତି ପଟେଲଙ୍କୁ ଏକ ନୀତିନିଷ୍ଠ ତଥା ସମର୍ପିତ ଶିକ୍ଷକ ଭାବେ ବର୍ଣ୍ଣନା କରିବା ସହିତ ତାଙ୍କ ଅବସରରେ ଦୁଃଖ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀମାନେ ଏଭଳି ସମର୍ପିତ ଶିକ୍ଷକଙ୍କ ଅବସରରେ ଦୁଃଖ ପ୍ରକାଶ କରିବା ସହିତ ସେ ଉଚିତ ମାର୍ଗଦର୍ଶକ ଭାବେ ସବୁଦିନ ମନେ ରହିବେ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ସେ ସ୍କୁଲ ଛାଡ଼ିଥିଲେ। ସ୍କୁଲରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ଅନ୍ତର୍ଗତ କାକମାଲ ସ୍ଥିତ ସାର୍ଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ହସଖୁସିରେ ବିତିଥିଲା କିଛି ସମୟ। ଶେଷରେ କ୍ୟାମେରାରେ ଧରି ରଖିଥିଲେ ସେ ଅନ୍ତିମ ସମୟର କିଛି ମୁହୂର୍ତ୍ତ। ଶେଷରେ ଆମର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀପତି ପଟେଲଙ୍କୁ ସମସ୍ତେ ଛାଡ଼ି ଆସିଲେ ତାଙ୍କ ଘରେ। ତାଙ୍କର ଦୀର୍ଘ 37 ବର୍ଷର କର୍ମଜୀବନର ଅନ୍ତ ହୋଇଛି, କିନ୍ତୁ ତାଙ୍କ ଭିତରେ ଥିବା ଶିକ୍ଷକଟିଏ ଏବେ ବି ଦୃଶ୍ୟମାନ ହୁଏ ସମସ୍ତଙ୍କ ଆଖିରେ। ଏ ଅବସରରେ ସମସ୍ତ ଛାତ୍ରଛାତ୍ରୀ ସାମୂହିକ ଭାବରେ ଅଶ୍ରୁଳ ବିଦାୟ ଦେବା ସହ ତାଙ୍କର ଅବଶିଷ୍ଟ ଜୀବନ ପାଇଁ ଶୁଭକାମନା କରୁଅଛୁ। ଏହା ଥିଲା ସେଇ ଅଭୁଲା ସ୍ମୃତିର କିଛି ଫର୍ଦ୍ଦ। ଧନ୍ୟବାଦ।